ହେମାନନ୍ଦ ବାବୁ ଦେହାନ୍ତ ସାମାଜିକ ନ୍ୟାୟ ଲଢ଼େଇର ଏକ ପ୍ରମୁଖ ସେନାପତିଙ୍କର ନିଧନ ହୋଇଛି। ଜୀବନ ଯାକ ସେ ଆଦିବାସୀ ଦଲିତ ଏବଂ ପଛୁଆ ବର୍ଗ ଲୋକଙ୍କ ପାଇଁ ସଂଗ୍ରାମ କରିଛନ୍ତି ଏବଂ ଏପରି ଜଣେ ବ୍ୟକ୍ତିତ୍ୱ ହେମାନନ୍ଦ ବିଶ୍ୱାଳ ଯାହାଙ୍କୁ ସମସ୍ତେ ମନେ ପକାଇବେ ଏଇଥିପାଇଁ ଯେ ହେମାନନ୍ଦ ବାବୁ ଅତି ଯାହା କୁହାଯାଏ ବନ୍ଧୁବତ୍ସଳ ଏବଂ ଗରିବ ଗୁରୁବା ପିଲାଙ୍କ ପାଇଁ ବିଶେଷ କରି ଦଲିତ ଏବଂ ଆଦିବାସୀଙ୍କର ରିଜର୍ଭେସନ୍ ଶିକ୍ଷା କ୍ଷେତ୍ରରେ ତାଙ୍କରି ଯେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ 20% ରିଜର୍ଭେସନ୍ ଆଣିଥିଲେ ଯାହାଫଳରେ ବହୁ ଡାକ୍ତର ବହୁ ଇଞ୍ଜିନିୟର ତାଙ୍କର କଲମ ମୁନରେ ଉପକୃତ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ସେଭଳି ଏକ ବ୍ୟକ୍ତି ଏବଂ ନେତାଙ୍କ ଦେହାନ୍ତରେ ଓଡ଼ିଶାରେ ଏକ ଶୂନ୍ୟସ୍ଥାନ ଉପୁଜିଛି ଯାହାକୁ ଆଗାମୀ ଦିନରେ ଭରଣା କରିବା ବହୁତ କଷ୍ଟକର। ମୁଁ ଆଶା କରୁଛି ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କର ଶତସପ୍ତମଙ୍କ ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛି ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।